ବର୍ଷା ସିଜନ୍ ଆସିଗଲେ ବରା ପକୁଡ଼ିର କଥା ମନେ ପଡ଼ିଯାଏ। ତ ସେଇଭଳି ରେସିପିଟେ ମୁଁ ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ ନିଶ୍ଚିତ କ୍ଲିକ୍ କରିନେବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ବରା। ବରା, ସେ ପୁଣି ବିନା ବିରିରେ ବରା। ବିରି ନ ଭିଜେଇଥିଲେ କେମିତି ଆପଣ ବରା ଖାଇ ଛାଣିକି ଖାଇପାରିବେ? ମୁଁ ଏଠି ଗ୍ୟାସ୍ ଉପରେ ଗୋଟିଏ କଢ଼େଇ ବସାଇଦେଲି। କଢ଼େଇକୁ ଗରମ ହେଲା ପରେ କିଛି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଗୋଟେ ଚାମଚର ଜିରା ଆଉ କିଛି ଭୃସଙ୍ଗ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇଦେଲା ପରେ କିଛି ସମୟ ଭାଜି ନେଲି। ଭାଜି ନେଲା ପରେ ଏଥିରେ ମୁଁ ଗୋଟିଏ ଗିନା ସୁଜି ନେଇଛି। ଏଇ ଗିନାରେ ସୁଜି ମାପିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମେଜରିଂ କପ୍ ହେଉ, ଯେକୌଣସି ମେଜରିଂ ଜିନିଷରେ, ଗ୍ଲାସ୍ ହେଉ, ଗିନା ହେଉ, ଯେକୌଣସି ଜିନିଷରେ ମାପିକି ନେଇପାରିବେ। ଗୋଟିଏ ଗିନା ସୁଜି ପକାଇ ସାରିଲା ପରେ ସୁଜିକି କିଛି ସମୟ ଭାଜି ନେଲି। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ କିଛି ଲଙ୍କା ପାଉଡ଼ର ପକାଇ ଦେଇ ଆଉ କିଛି ସମୟ ସୁଜିଟିକୁ ଭାଜି ନେବେ। ଭାଜିଲା ବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ସୁଜିଟି ପୋଡ଼ିଯିବ। ସୁଜିଟିକୁ ଭଲସେ ଭାଜି ନେଲା ପରେ ଯେଉଁ କପ୍ରେ ବା ଗିନାରେ ସୁଜି ନେଇଥିବେ, ସେଇ ଗିନା ବା କପ୍ରେ ମାପିକି 2 କପ୍ ବା 2 ଗିନା ପାଣି ଦେଇଦେବା। ପାଣି ଦେଲା ପରେ ସୁଜିକୁ ପାଣି ସହିତ ଭଲସେ ଜନ୍ତି ନେଇ ଗୋଟିଏ ସୁନ୍ଦର ଆଉ ସଫ୍ଟ ଡବ୍ଟେ ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୋର ଏ ଡବ୍ଟି ତିଆରି ହେଇଯାଇଛି। ବର୍ତ୍ତମାନ ଏଇ ଡବ୍କୁ ଗୋଟିଏ ପ୍ଲେଟ୍କୁ ଅଜାଡ଼ି ନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଜନ୍ତାଣିଟିକୁ ମୁଁ ଅଜାଡ଼ି ନେଇଯାଇଛି। ଜନ୍ତାଣିଟି ମୋର ଏବେ ଥଣ୍ଡା ହେଇଯାଇଛି। ସେଥିରେ ଅଳ୍ପ କିଛି ଜୁଆଣିକୁ ହାତରେ ନେଇ ହାତରେ ଭଲସେ ଦଳିଦେବେ। ତାପରେ ସୁଜିର ଜନ୍ତାଣ ଉପରେ ପକାଇଦେବେ। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ପକାଇଦେଲି। ଯଦି ଜନ୍ତାଣିଟି ଆପଣଙ୍କର ଟାଣ ହେଇଯାଇଥିବ, ତାହେଲେ ଅଳ୍ପ କିଛି ପାଣି ପକାଇକି ଜନ୍ତାଣିଟିକୁ ଭଲସେ ଦଳି ନେବେ। ବର୍ତ୍ତମାନ ଦେଖନ୍ତୁ, ମୋ ଜନ୍ତାଣିଟିକୁ ଭଲସେ ମୁଁ ଦଳି ନେଲି। ତାପରେ ତାକୁ ଛୋଟ ଛୋଟ ବଲ୍ ଆକାର ଦେଇକି ତାକୁ ବରାର ସେପ୍ ଦେଇଦେବି। ଏଇ ସୁଜିର ଜନ୍ତାଣିରେ ବରା ପ୍ରସ୍ତୁତ କଲାବେଳେ ଆପଣ ହାତରେ ତେଲ କିମ୍ବା ପାଣି ଲଗେଇକି ବରାର ତିଆରି କରିବେ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ସେପ୍, ଟୋଟାଲ ବରା ସାଇଜ୍ର ସେପ୍ ପୁରା ହେଇଛି। ଏଇଭଳି ଯେଉଁ ସୁଜିର ଡବ୍ ମୋର ଅଛି, ସବୁ ସୁଜିର ଡବ୍କୁ ମୁଁ ବରା ସେପ୍, ବରାର ସେପ୍ ଦେଇଦେବି। ଆପଣ ଏଇ ବରା ତିଆରି କଲାବେଳେ ଚାହିଁଲେ ଗ୍ଲାସ୍ର ପଛପଟେ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ବରା ଏଇଭଳିଆ କରିଦେଲି। ତାପରେ ଏକୁ ଛାଣି ନେବା। ଛାଣିବା ପାଇଁ ଗୋଟେ କଢ଼ାଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ମୋର ଏଠି ଗରମ ହେଇଯାଇଛି। ପ୍ରସ୍ତୁତ କରିଥିବା ବରା ଗୁଡ଼ିକୁ ଏ ତେଲରେ ପକାଇ ଦେଇ ତାକୁ ଛାଣି ନେବା। ବର୍ତ୍ତମାନ କିଛି ସମୟ ପରେ ମୋର ବରାର ଗୋଟେ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଓଲଟେଇ ଦେବି। ଗୋଟେ ସାଇଡ଼୍ ବରା ଯେତେବେଳେ ହେଇଯିବ, ଆପଣ ଓଲଟେଇ ଦେବେ, ଆର ସାଇଡ଼୍କୁ ହେବା ପାଇଁ ଛାଡ଼ିଦେବେ। ବରା ସହିତ କଞ୍ଚା ଲଙ୍କା ନ ଖାଇଲେ ବରା ଖାଇବାର କି ମଜା? ତେଣୁ ଏଠି କିଛି କଞ୍ଚା ଲଙ୍କା ମୁଁ ଭାଜିବା ପାଇଁ ସେଇ ତେଲରେ ପକାଇଦେଲି। ବର୍ତ୍ତମାନ ବରାଟି ମୋର ଦୁଇ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ତେଲରୁ ସବୁ ବରାକୁ ଛାଣି ରଖିବି। ଏଇଭଳି ସବୁ ବରାକୁ ଆମେ ଛାଣିଦେବା। ଛାଣିଲା ବେଳେ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ରଖିବେ, ତା ଯାହାଦ୍ୱାରା ବରାଟି ଭିତରେ ଆମର ସିଝିଯିବ। ତାପରେ ହାଇ ଫ୍ଲେମ୍ରେ ବରାଟିକୁ ଛାଣି ନେବେ। ମୁଁ ଆପଣଙ୍କୁ ସବୁ ବରା ଛାଣିକି ଏବେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବରାଟି ଆମର ହେଇଛି। ବହୁତ କ୍ରିସ୍ପି ବି ହେଇଛି। ଭିତରଟିକୁ ଫାଳ କରିକି ବି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରଟି ବି ଭଲସେ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭିତରଟି ବି ବରାଟି ମୋର ଭଲସେ ସିଝି ଯାଇଛି, ଆଉ କଞ୍ଚା ନାହିଁ। ଏଇଭଳି ଘରେ ବରା ପ୍ରସ୍ତୁତ କରନ୍ତୁ, ବିନା ବିରିର ବରା ଆଉ ସଙ୍ଗେ ସଙ୍ଗେ ବରା। ଆପଣଙ୍କର ଯେତେବେଳେ ମନ ହେବ, ସେତେବେଳେ ଏ ବରାକୁ ପ୍ରସ୍ତୁତ କରିକି ଖାଇପାରିବେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଘରେ ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।